ଚମ୍ପୁଆ ବିଜେପିରେ ଦିନକୁ ଦିନ ଗୋଷ୍ଠୀ କନ୍ଦଳ ଥମିବାର ନାଁ ଧରୁନାହିଁ। ଗୋଟିଏ ଗୋଷ୍ଠୀ ଅନ୍ୟ ଗୋଷ୍ଠୀକୁ ବିରୋଧ କରୁଥିଲା ବେଳେ ଅନ୍ୟ ଗୋଷ୍ଠୀ ଦଳ ପାଇଁ କାର୍ଯ୍ୟ କରୁଛନ୍ତି। ତେବେ ଉଭୟ ଗୋଷ୍ଠୀ ମଧ୍ୟରେ ତୁତୁ ମେମେ ଲାଗି ରହିଥିବା ଦେଖିବାକୁ ମିଳିଛି। ତେବେ ଚମ୍ପୁଆ ବିଜେପି ନଗର ସଭାପତି ରାଜେଶ ଆଚାର୍ଯ୍ୟ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ କର୍ମୀଙ୍କ ମହଲରେ ଯୋଜନା ପ୍ରସ୍ତୁତ କରୁଥିଲା ବେଳେ ଶ୍ରୀମନ୍ତ ତ୍ରିପାଠୀଙ୍କର କାର୍ଯ୍ୟକଳାପ ଉପରେ ଅସନ୍ତୁଷ୍ଟ ହୋଇ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଏହି ମର୍ମରେ ସେ ଅଭିଯୋଗ କରିଛନ୍ତି ଯେ ଶ୍ରୀମନ୍ତ ତ୍ରିପାଠୀଙ୍କୁ ଦଳ ପୂର୍ବରୁ ବହିଷ୍କାର କରିସାରିଛି। ବହିଷ୍କାର ପ୍ରତ୍ୟାହାର ନକରି ଦଳ ତାକୁ ବିଧିବଦ୍ଧ ଭାବେ ଗ୍ରହଣ କରିନଥିଲା ବେଳେ ଶ୍ରୀମନ୍ତ ତ୍ରିପାଠୀଙ୍କର ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସଭା ସମିତି ଓ ଦଳୀୟ କାର୍ଯ୍ୟକ୍ରମ ଯୋଗଦାନକୁ ନାପସନ୍ଦ କରିଛନ୍ତି। ତେବେ ଶ୍ରୀମନ୍ତ ତ୍ରିପାଠୀଙ୍କ ତଦନୁରୂପ ଏକ ପ୍ରେସ୍ ବିବୃତ୍ତିରେ ପ୍ରକାଶ କରିଛନ୍ତି ଯେ ସେ ଦଳ ପାଇଁ କାର୍ଯ୍ୟ କରୁଛନ୍ତି ଓ ଦଳର ପ୍ରାଥମିକ ସଦସ୍ୟ ପଦ ଗ୍ରହଣ କରି ସଦସ୍ୟତା ଅଭିଯାନର ମଧ୍ୟ ଭାଗ ନେଇ ସଦସ୍ୟତା ବଢ଼ାଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନିମନ୍ତେ ସେ ସହଯୋଗ କରି କାର୍ଯ୍ୟ କରୁଥିବା କଥା ପ୍ରକାଶ କରିଛନ୍ତି। ତେବେ ରାଜ୍ୟ ନେତୃମଣ୍ଡଳୀ ଆଗାମୀ ଦିନରେ ଚମ୍ପୁଆ ରାଜନୀତି ପ୍ରତି ଦୃଷ୍ଟି ନଦେଲେ ଦଳ ପାଇଁ ଶୁଭଙ୍କର ନୁହେଁ ବୋଲି କହିଛନ୍ତି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ। କାଶପାଟ ପଞ୍ଚାୟତରେ ମୋ ଶକ୍ତି କେନ୍ଦ୍ର ପ୍ରମୁଖ ଆଉ 14 ନମ୍ବର ମଣ୍ଡଳର MR ଅଛି। କ'ଣ କହିବେ ଆଜିକାଲି ସାମ୍ବାଦିକ ସମ୍ମିଳନୀ? ଆମର ଶ୍ରୀମନ୍ତ କୁମାର ତ୍ରିପାଠୀ ସହିତ ଆମେ ଯୋଡ଼ି ହେଇକରି ଅଛୁ, ଆଉ ଏଇ ପ୍ରେସ୍ କନଫରେନ୍ସରେ ତାଙ୍କୁ ଯେଉଁ ଆରୋପ ଲଗା ହେଇଥିଲା ଯେ ଜଣେ ନିଲମ୍ବିତ ହେଇଥିବା ଜଣେ ବିଜେପିର ଲୋକ କାହିଁକି ସେ ଏସବୁ ମିଟିଂ କିମ୍ବା ଏସବୁ ଫଟୋ ବ୍ୟାନର ପ୍ରସ୍ତୁତ କରୁଛନ୍ତି, ଏହାକୁ ନେଇକି ତାଙ୍କ ତ କଥା ରଖିଲେ। କିନ୍ତୁ ଯେଉଁ କହିଲେ ଯେଉଁ ଆକ୍ଟିଭ ମେମ୍ବର କଥା, ଆମେ ସବୁ ଆକ୍ଟିଭ ମେମ୍ବର ହେଇଛୁ, ସେଇ ଦୃଷ୍ଟିରୁ ଆମେ କରୁଛୁ। ଆଉ ତାଙ୍କ ସହିତ ଯୋଡ଼ିକି ଯେତେବେଳେ ଆମେ କାମ କରୁଛୁ, ଆମେ ଲାଗୁଛି ଆମେ ତ ଆକ୍ଚୁଆଲି ସଂଘ ସହିତ ଜଡ଼ିତ ଥିଲୁ, ଏଇନା ବି ଅଛୁ, କିନ୍ତୁ ଗୋଟେ ବିଜେପିକୁ ନବକଳେବର କରିବା ଭଳିଆ ତାଙ୍କ ସଂଗଠନ କରୁଛନ୍ତି। ଯେଉଁ ପିଲାମାନେ ଯୋଡ଼ି ହେଉଛନ୍ତି ନିଜ ସ୍ୱଇଚ୍ଛାରେ ସ୍ୱହୃଦୟରେ, ଆମେ ବି ଆସିଛୁ ମୋଟରସାଇକେଲରେ ବର୍ତ୍ତମାନ ଆଉ ନିଜ ଖର୍ଚ୍ଚରେ, ତେଣୁ ବହୁତ ତାଙ୍କର ସଂଗଠନ ମଜବୁତ ଅଛି। ଆଗକୁ ଯେମିତି ଭଲ ହେବ ସେ ପ୍ରତି ଆମେ ଚିନ୍ତା କରୁଛୁ, ଏତିକି।